ନୃତ୍ୟ ଗୀତରେ ଦୁଲକିଲା ଚୈତି ମଞ୍ଚ। ରାୟଗଡ଼ା ବ୍ଲକ ସ୍ତରୀୟ ଚୈତି ମହୋତ୍ସବ ହାଲୁଆ ପଞ୍ଚାୟତ ଅନ୍ତର୍ଗତ ବାରିଝୋଲା ସ୍ଥିତ ହନୁମାନ ମନ୍ଦିର ପଡ଼ିଆରେ ହୋଇଯାଇଛି। ଗ୍ରାମାଞ୍ଚଳରୁ ଆସିଥିବା କଳାକାରମାନେ ନିଜ ନିଜର ପ୍ରତିଭା ପ୍ରଦର୍ଶନ କରିଛନ୍ତି। ଆଦିବାସୀଙ୍କ ନୃତ୍ୟରେ ଦୁଲକିଛି ଚୈତି ମଞ୍ଚ। ଆଜି ସକାଳେ ଜାଙ୍ଗିଡି ନିକଟରେ ପୂଜା ଅର୍ଚ୍ଚନା କରାଯାଇଥିଲା। ଏହାପରେ ସେଠାରୁ କଳସରେ ଜଳ ସଂଗ୍ରହ କରି ଶୋଭାଯାତ୍ରା ବାହାରି ଚୈତି ପର୍ବ ମଣ୍ଡପ ନିକଟରେ ପହଞ୍ଚିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଅତିରିକ୍ତ ବାଚସ୍ପତି ଲାଲବିହାରୀ ହିମରିକା, ଜଙ୍ଗଲ ବନ ବିଭାଗର ଅଧିକାରୀ କାମେଶ୍ୱର ଆଚାରୀ, ବିଡିଓ ସୁଜିତ କୁମାର ମିଶ୍ର, ଅତିରିକ୍ତ ବିଡିଓ, ଜନଜାତି ମୋର୍ଚ୍ଚାର ସମ୍ପାଦକ କାଳିରାମ ମାଝୀ, ହାଲୁଆ ପଞ୍ଚାୟତ ସରପଞ୍ଚ ତାମରା ବିଡିକା ଓ ଜିଲ୍ଲା କଳା ସଂସ୍କୃତି ସଂଘ ଉପସଭାପତି ସନ୍ତୋଷ କୁମାର, ଅନ୍ୟ ପ୍ରମୁଖ ବ୍ୟକ୍ତିମାନେ ମଞ୍ଚାସୀନ ହୋଇଥିଲେ। ଉତ୍ସବ ସମେତ ବ୍ଲକ ପ୍ରଶାସନ ପକ୍ଷରୁ କରାଯାଇଥିବା 10ଟି ଷ୍ଟଲକୁ ଉଦ୍ଘାଟନ କରିଥିଲେ। କଳାକାରମାନେ ନୃତ୍ୟ ଗୀତ ପରିବେଷଣ କରିଥିଲେ। ଶେଷରେ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଅନେକ ଯୁବକ ଯୁବତୀ ରକ୍ତଦାନ କରିଥିବା ଦେଖିବାକୁ ମିଳିଛି। ରେ ବ୍ଲକ ସ୍ତରୀୟ ଚୈତି ଜାଙ୍ଗିଡ଼ିରୁ ବାହାରିଲା ଆମର କଳସ ଯାତ୍ରା। ତାପରେ ଆମର ମାନେ ଗାଁରେ ମା ମାନେ ପୂଜା କଲେ। ପୂଜା ସରିଲା ପରେ ଆମର ପ୍ରଶାସନ ମାଧ୍ୟମରେ ଏ ସ୍ଥାନକୁ ଆସିଲୁ। ଆସିଲେ ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟ ଆରମ୍ଭ ହେବ। ତାପରେ ପରେ ପୂଜା ହେବ। ଆଉ ତା ଏତଦ୍ ବ୍ୟତୀତ ଆମେ ବ୍ଲଡ ଡୋନେସନ କ୍ୟାମ୍ପ କରିଛୁ। ଅନ୍ୟ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ବ୍ଲଡ ଡୋନେସନ କ୍ୟାମ୍ପ କରିଛୁ ଏବଂ ସମସ୍ତ ପିଲାମାନେ ନାଚ ଗୀତ କରିବେ ଏବଂ ତାପରେ ଉଦଯାପନ ଉତ୍ସବ ସନ୍ଧ୍ୟାରେ ହେବ। ଆଜି ରାୟଗଡ଼ା ପଞ୍ଚାୟତ ସମିତି ବ୍ଲକ ସ୍ତରୀୟ ଚୈତି ମହୋତ୍ସବ ବାରିଜଲା ଗ୍ରାମ ଠାରେ ଆୟୋଜନ କରାଯାଇଛି। ଏହି ମହୋତ୍ସବରେ ଆମର ବହୁତ ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଛନ୍ତି, ଯାହାକି ଆଶାଠୁ ଅଧିକ। ତେଣୁ ଆଜି ଆମେ କହିବା ଯେ ଆମ ସଂସ୍କୃତି, ଆମର କଳାକୁ ଆମେ ବଞ୍ଚେଇ ରଖିବା ଆମର ମୂଳ ଉଦ୍ଦେଶ୍ୟ। ତେଣୁ ଆମେ ସମସ୍ତେ ଆମ କଳା ସଂସ୍କୃତିକୁ ବଞ୍ଚେଇବା ପାଇଁ ଏଠି ଉପସ୍ଥିତ ଅଛୁ, ସମବେତ ହେଇଛୁ। ଯାହା ହଉ, ଆପଣମାନେ ଏହାକୁ ପରିବେଷଣ କରି ଲୋକଲୋଚନକୁ ଆଣିଲେ ନିଶ୍ଚିତ ଭାବରେ ଉପକୃତ ହେଇପାରିବେ। ତେଣୁ ମୁଁ ଆଉ ବିଶେଷ କହିବି ନାହିଁ। ଆଜିର ଏଇ କାର୍ଯ୍ୟକ୍ରମରେ ମୋତେ ନିମନ୍ତ୍ରଣ କରିଥିବାରୁ ମୁଁ ବ୍ଲକ ରାୟଗଡ଼ାରୁ ପ୍ରଶାସନକୁ ଅଶୋକ ଧନ୍ୟବାଦ ପାଣିଙ୍କ ଜଣାଉଛି, ରିପୋର୍ଟ, ଦ କେ ନ୍ୟୁଜ୍। ଅଭିନନ୍ଦନ କରୁଛି।